ହେଇଲ ଏଠି ଗୋଟେ କ'ଣ ନୂଆ ଗୋଟେ କ'ଣ ଗୋଟେ ହଉଛି ନା କ'ଣ? କେତେ ନେତା ମନ୍ତ୍ରୀ ମାନେ ଅଛନ୍ତି, କେତେ ଲୋକମାନେ ଅଛନ୍ତି, ଗୋଟେ ବଡ ରକମରେ କ'ଣ ହଉଛି? ସାର୍ ଏଠି କ'ଣ କୋଭିଡ ହଉନି କି? ସାର୍ ତାଙ୍କ କଥା ବା ଇଲେକ୍ସନ୍ କଥା, କୋଭିଡ କହିବେ ମତେ ମାରିବେ ଆସିକି। ଛାଡ଼ ଭାଇ, ଏଠି କ'ଣ ଲେଖା ହେଇଛି? ଗୃହ ପ୍ରବେଶ ସମାରୋହ। ଓହୋ, ଏ ଗୃହ ପ୍ରବେଶ ସମାରୋହ କ'ଣ? ଆରେ ଆଗରୁ ଜାଣିଥିଲି ମାଇକିଣାକୁ ବିବାହ କରି ଆଣିଲେ ଗୃହ ପ୍ରବେଶ କରାଯାଏ, ନହେଲେ ନୂଆ ଘର ବନେଇଲେ ଗୃହ ପ୍ରବେଶ କରାଯାଏ। ଇଏ କି ପ୍ରକାର ଗୃହ ପ୍ରବେଶ ବା? ଘର ବନେଇଲେ କି ବିବାହ କରିକି ମାଇଗଣା ପିଲା ଆଣିଲେ ତାଇଁର ଗୃହ ପ୍ରବେଶ ହୁଏ। ଏଠି ମନ୍ତ୍ରୀ ମାନେ ଅଛନ୍ତି, ଗୃହ ପ୍ରବେଶ କ'ଣ? ଯା ତ ଆମକୁ 21 ବର୍ଷ ହେଲାଣି ଧଂସୁଛ, ଆହୁରି ଗୃହ ପ୍ରବେଶ? ଆମ ଘରେ ପଶିଯିବ ନା କି? ଅଣା ନାଇଁ, ଆମ ଘରକୁ ବୋଧେ ସଜାଡ଼ିବାକୁ ଆଇଛନ୍ତି। ହଁ, ଏମାନେ ତ ସବୁବେଳେ ଆକା ସଜାଡ଼ିବା ଲୋକ ଗୁଡ଼ା, ତ କ'ଣ ଗୋଟେ ହଉଛି ହେଇଡ଼ି। ଏ ହେ ରୁ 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 ଏଠି କ'ଣ ଆଉ ଟିକେ ପୂର୍ବରୁ କ'ଣ ଏଇଟା ନାଗିଥିଲା, ଏବେ ଆଉ ଗୋଟେ କ'ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଗୋଟେ କ'ଣ ପୋଷ୍ଟର ନାଗିଲାଣି? ମୋ ଆଖି ବାକି ଖରାପ ହେଇଗଲା ନା କ'ଣ? ଓଲଟା ଓଲଟା ଦେଖିଥିଲି ନା, ଏଠି କାର୍ସାଦି କରାହେଇଛି, ମଝିଟା ମୁଁ ଦେଖେଇ ନଥିଲି, ଦେଖୁନାହାନ୍ତି ଏବେ ପୋଷ୍ଟର ଉପରେ ପୋଷ୍ଟର ଚଢ଼ା ହେଉଛି। ବାପା ଲୋ, ବ୍ୟାନର ଉପରେ ବ୍ୟାନର ଚଢ଼େଇ ଦେଲେଣି ମାନେ ମାତ୍ର ପୁରା ଖେଳ ଅଗଲା ପ୍ରକାର। ପୁଣି ସାର୍ କ'ଣ କହୁଛନ୍ତି? ସେମାନେ ପ୍ରମୋସନ ହେଲେ ସେମାନଙ୍କର ଆହୁରି ଡିପାର୍ଟମେଣ୍ଟ ଅଫ୍ ଏଜୁକେସନ୍ ପାଠପଢ଼ା ସାଙ୍ଗରେ ବିଦ୍ୟାଳୟର ଉନ୍ନତି ପାଇଁ ସେମାନେ ଯତ୍ନବାନ ହୋଇଥିଲେ। ଓହୋ, ମୋତେ ନାଗୁ ହେ ଆହୁରି ଗୋଟେ କ'ଣ ଶିକ୍ଷକ କାର୍ଡ଼ ବି ବାଣ୍ଟିଲେଣି, ପଦୋନ୍ନତି କାର୍ଡ଼। ଓହୋ ହୋ, ଆଚ୍ଛା ଆଚ୍ଛା, ମାନେ ଏମାନଙ୍କର ଟ୍ୟାଲେଣ୍ଟ ମାନିବାକୁ ପଡ଼ିବ, ଗୋଟେ ଷ୍ଟେଜ୍ ବାନ୍ଧିବ, ସରକାରଙ୍କର ଟଙ୍କା ଖର୍ଚ୍ଚ ହେଉଛି, ଆଉ କାହିଁକି ଏକାଥରେ ଦେବ? ଆଜ୍ଞା, ମୁଁ ଯେତିକି ଜାଣିଛି ଏଇ ଯେଉଁ ସମାରୋହଟି ଆପଣ କରିଥିଲେ, ମାତ୍ର ତା ଦେହରେ ବିଜୁ କାର୍ଡ଼ ବାଣ୍ଟିଲେ ବାଣ୍ଟିଲେ, ଏଇ ଯେଉଁ ପଦୋନ୍ନତି କାର୍ଡ଼ ବାଣ୍ଟିବାକୁ ଆପଣଙ୍କୁ କିଏ କହିଲ? ମାନେ MLA MP ଆଜିକାଲି କେବେଠୁ ପଦୋନ୍ନତି କାର୍ଡ଼ ବାଣ୍ଟିଲେଣି, ସେ ପୁଣି ଗାଁରେ ସମାରୋହ ଡାକିକି। ଇଲୋ ମାଲୋ, ଏଠି କଥା ପୁରା ଅଲଗା ପ୍ରକାର, ଏଠି ଲୋକମାନେ ଜମା ଛାଡ଼ୁନଥିବେ, ଦୁନିଆ କଥା କହୁଥିବେ, ଏ ଭାଇନା କେଉଁ କହିଲେଣି ଶୁଣୁନାହାନ୍ତି? ଶିକ୍ଷକ ପଦୋନ୍ନତି ପତ୍ର ଯେଉଁ ବିଧାୟକ ଦ୍ୱାରା ବଣ୍ଟା ଯାଉଛି, ଏଇଟା ବିଧିର ବିଧାନ ନାହିଁ କି ସମ୍ବିଧାନରେ ନାହିଁ, କିନ୍ତୁ ଶିକ୍ଷା ବିଭାଗର BO କିମ୍ବା ଶିକ୍ଷାର ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଶିକ୍ଷକଙ୍କର ଗୁଣ ଗାରିମା ଆଉ ତାଙ୍କର ଧୀ ଶକ୍ତି ଦେଖିକି ପ୍ରମୋସନ ପତ୍ର ବାଣ୍ଟିବା କଥା, କିନ୍ତୁ ଏଇଟା ଗୋଟେ ସ୍ଥାନୀୟ ବିଧାୟକ ବାଣ୍ଟିବା ଏଇଟା ଶୋଭନୀୟ ନୁହେଁ, ଏଇଟା ଶିକ୍ଷାକୁ ମାନେ ହତ୍ୟା କରୁଛି, ଏଇଟା ଗୋଟେ ଲଜ୍ଜା ଓ ପରିତାପର ବିଷୟ। ହଁ ପରା ଭାଇନାଡ଼ିଲାଣି, ଆଉ କ'ଣ କରିବି? ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆପଣ ଦେଖନ୍ତୁ, ଏଠି ନରସିଂହପୁରରେ, ବଡ଼ମ୍ବା ନରସିଂହପୁରରେ ଯିଏ ବିଧାୟକ ଅଛନ୍ତି, ଏଠି ଷଡ଼ଯନ୍ତ୍ର ରାଜନୀତି କରୁଛନ୍ତି, ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ସେ ତ ଆଗରୁ ଭେଳିକି ଦେଖେଇ ଯାଇଛନ୍ତି। ଏବେ ଦେଖନ୍ତୁ, ଆମର 5G ଅଧୀନରେ ଯେଉଁ ସ୍କୁଲ ଗୁଡ଼ାକ ରୂପାନ୍ତରୀକରଣ କରାହେଉଛି, 11 November ନବୀନ ପଟ୍ଟନାୟକ ଏହାକୁ ଭର୍ଚୁଆଲ୍ ମାଧ୍ୟମରେ ଉଦ୍ଘାଟନ କରିଥିଲେ, କିନ୍ତୁ ଗୋଟେ କାର୍ଯ୍ୟକ୍ରମ ବିଧାୟକ ଥାଇ କରୁଛନ୍ତି, 3-3 କାର୍ଯ୍ୟକ୍ରମ ବ୍ୟାନର ଉପରେ ବ୍ୟାନର ଚଢ଼ୁଛି, ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଆକୁ ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରୁଛି। ଏବଂ ଆପଣ ଦେଖନ୍ତୁ, 3 କାର୍ଯ୍ୟକ୍ରମ ହେଲା, ଏଠି ବିଧାୟକ ମଧ୍ୟ ବଣ୍ଟନ କରୁଛନ୍ତି କ'ଣ ପଦୋନ୍ନତି କାର୍ଡ଼, ଏବଂ ଏଠି ଆପଣ ଦେଖିବେ ଯେ ଗୃହ ପ୍ରବେଶ ଉତ୍ସବ ଏଠି କରିକି ତାକୁ ଗୋଟେ କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ସିଏ ସ୍ମାର୍ଟ କାର୍ଡ଼ ଯେଉଁ ବଣ୍ଟନ କରୁଛନ୍ତି ତାକୁ ମଧ୍ୟ କରୁଛନ୍ତି, ତେଣୁ ଗୋଟେ କାର୍ଯ୍ୟକ୍ରମରେ 3-3 ଏଠି ଯେଉଁଭଳି ଭାବରେ ନିନ୍ଦନୀୟ କାମ କାର୍ଯ୍ୟ କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ପଞ୍ଚାୟତକୁ ନିର୍ବାଚନ ପାଇଁ ଯେଉଁ ଭେଳିକି ଦେଖାଉଛନ୍ତି, ଆଉ ଭେଳିକି ଚାଲିବନି, ବଡ଼ମ୍ବା ନରସିଂହପୁର ଜନସାଧାରଣ ଆକୁ ଜାଣିସାରିଲେଣି, ଆଗାମୀ ଦିନରେ ଏହା ଠିକଣା ଜବାବ ଦେବ। ଭାଇରେ, ତମେ ଏମିତି ଆକୁଳ ବିକୁଳ କ'ଣ ପାଇଁ ହଉଛ ବା? ହେଁ,
କଥାରେ ନାହିଁ ଆମ ଗାଁ ମାଇପି ମାନେ ମାରନ୍ତିବା ଡାଇଲଗ୍ ମାଗି କଲ୍ୟାଣ ଯାଚି ଓଳିକି ଆରେ ଯୋଉ ଧସେଇ ହେଇକି ଯୋଉ ମୁଁ କହୁଥିଲି ଆମ ଘରକୁ ପଶିଯିବ ତମେ ତ ଧସେଇ ହେଇକି ସତରେ ପଶିଯିବ ମୋତେ ନାଗୁଛି ଆଉ ଜବରଦସ୍ତି ଆଉ ବୁଝିଲ ତମକୁ କିଏ ପ୍ରେମ କରୁ କି ନ କରୁ ମୋର ଆଣା ମୋତେ ଭଲ ପା ତମେ ଠିକ ଜାଣିଛ ଇଲେକ୍ସନ ପରେ କୁଆଡ଼େ ଥାଅ ବା ଇଲେକ୍ସନ ଯେତେବେଳେ ଆଇବ ମାତ୍ର ସେତେବେଳେ ମଧ୍ୟ ତମେ ଦେଖାଯିବ ହେଲେ ଯେତେବେଳେ ଇଲେକ୍ସନ ସରିଯିବ ତମକୁ ଗୁହାରିଆ ପଡ଼ିଲେ ହେଲେ ଗୋଡ଼ତଳେ ପଡ଼ିଲେ ହେଲେ ଝାଡ଼ପୁଙ୍କୁ ଶୁଣିବନି କିଏ ଭୋକୁଛି ଭୋକୁଥବା ହେ ଦୁଆର ମୁହଁକୁ ଦେଖିବା କହୁଛି କହ ସାର୍ ନାହାନ୍ତି ମିଟିଂରେ ଅଛନ୍ତି ଏ ବାପା କେତେ ପ୍ରକାର ପ୍ରହସନ ଗୋଟେ ଛୋଟିଆ କାମ ପାଇଁ ଯଦି ଯିବ ବେଲେ ଶୁଣିବନି ଏବେ ଗୋଟେ କାମ ପରେ ଆଉ ଗୋଟେ କାମ ଆଉ ଗୋଟେ କାମ ପରେ ଆଉ ଗୋଟେ କାମ ପରେ ଆଉ ଗୋଟେ କାମ ବାପା ସାର୍ ଏ ଯୋଉ ପଦୋନ୍ନତି କାର୍ଡ଼ଟା ବାଣ୍ଟୁଛନ୍ତି ସେଟା କ'ଣ ଆପଣ ବାଣ୍ଟିବା ଜରୁରୀ ଥିଲା ନା ବାଣ୍ଟିବାର ଅଛି ମନୁ ମନୁ ବାଣ୍ଟି ଦେଉଛନ୍ତି ନା ଆଉ ଲୋକମାନେ ବେଜିତ କରୁଛନ୍ତି କେମିତି ନାଗୁଛି ଆରେ ମନ୍ତ୍ରୀ ହେଇଛନ୍ତି ମନ୍ତ୍ରୀ ଭଳିଆ ରହୁନାହାନ୍ତି ଆରେ କାହିଁ ଏମିତି ବେଜିତ ହେଉଛନ୍ତି ଭଲ ଲାଗୁଛି ଆଉ ଏଇ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଉ ବାଣ୍ଟିଛନ୍ତି ଟିକେ ନିଜ ଛାତିରେ ଟିକେ ହାତ ରଖି କହିଲେ ଏଇଟା କାମ ଦେବ କିଏ ଜାଣି ଲୋକମାନେ ଯୋଉ କମ୍ପ୍ଲେନ୍ କରୁଛନ୍ତି ଯାଇକି ଦେଖନ୍ତୁ ଇନବକ୍ସରେ କିଅଣ କିଅଣ ସବୁ ଲେଖା ଅଛି ଠିକ ଉତ୍ତରଟା ଆଜ୍ଞା ପାଇଯିବେ ଆଉ ସେଇଠି ଜନତା ଠିକ ସତ କଥା କୁହନ୍ତି ଆଉ ଯେଉଁମାନେ ସେଇଠିକି ଯାଆନ୍ତି ଅଧା ଲୋକ ଆଜ୍ଞା ଜାଣିନଥାନ୍ତି ସେଠିକି ସେ କିଅଣ ପାଇଁ ଯାଉଛନ୍ତି ଆଉ ଆପଣ ସାପ ଧରେଇଲେ କି ବେଙ୍ଗ ଧରେଇଲେ ସେଠି ମରାପିଟା ହେଇକି ଧରିକି ପଳେଇ ଆସିବେ ଘରକୁ ଆସିଲା ବେଳକୁ ଛେନା ସେଇଟାରେ କିଛି କାମ ଦେବନି ଆଉ ତାପରେ ଆପଣମାନଙ୍କର ଏଇ ଯୋଉ କୀର୍ତ୍ତି କଳାପକୁ ମନେ ପକେଇକି ହେତୁ ରଖିକି ସେ ଇନବକ୍ସରେ ବଢିଆ ବଢିଆ କମେଣ୍ଟସ ଆପଣମାନଙ୍କ ପାଇଁ ଲେଖିଛନ୍ତି ଥରେ ଟିକେ ଦେଖିଦେବେ ହେଲା ନା ହଉ ଆଜ୍ଞା ଆଗକୁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କେତେ କାମ ଦେଉଛି ଏ ପଦୋନ୍ନତିର କାଗଜ ଖଣ୍ଡେ ସିଏ କେତେ କାମ ଦେଉଛି ଆଉ ଏଇ ଯୋଉ ସମ୍ମିଳନୀଟା କରିଥିଲେ